ଯେମିତିକି ସାଙ୍ଗମାନେ ଆପଣମାନେ ତ ଜାଣିଛନ୍ତି ଆମର ଏକ ନୂଆ ସହରକୁ ଆସିବାର ଥିଲା। ଆଉ ଏଠାକୁ ଆସିଲା ପରେ ମୁଁ ଝିଅର କେଉଁ ସ୍କୁଲରେ ଆଡ଼ମିସନ୍ ଦେଲି ସେଇଟା ଆପଣମାନେ ଆଗକୁ ଗୋଟାଏ ଲଙ୍ଗ୍ ଭିଡ଼ିଓରେ ପାଇବେ। ଝିଅର ସ୍କୁଲର ଡିମାଣ୍ଡ ହୋଇଥିଲା କି ତାଙ୍କ କଲଚର ଅନୁସାରେ କିଛି ଏପରି ଗେଟଅପ୍ ନେଇ ଆସିବା ପାଇଁ। ସେଥିପାଇଁ ମୁଁ ତାକୁ ଏଇ ଲେହେଙ୍ଗାରେ ସଜେଇ ଦେଇଥିଲି। ନର୍ମାଲି ସଟରଡେ ଝିଅର ସ୍କୁଲ ଛୁଟି ରହେ, କିନ୍ତୁ ଆଜି ଦିନଟି ହେଉଛି ଆଷାଢ଼ ଏକାଦଶୀ, ଯେଉଁଦିନ ବିଠାଲ ମହାରାଜଙ୍କୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଗୋଟାଏ ମାସ ଆଗରୁ କାହିଁ କେତେ ଦୂରରୁ ଏକାଠି ହୋଇ 250 କିଲୋମିଟର ପଦଯାତ୍ରା କରି ପନ୍ଦରପୁର ନାମକ ଏକ ସ୍ଥାନରେ ଏକତ୍ରିତ ହୁଅନ୍ତି। ଆଜି ବି ଲୋକଙ୍କର ଭଗବାନଙ୍କ ପ୍ରତି ଏଭଳି ଡେଡିକେସନ୍ ଦେଖିଲେ କେତେ ଯେ ଆଶ୍ଚର୍ଯ୍ୟ ଲାଗେ ଏବଂ ଖୁସି ମଧ୍ୟ ଲାଗେ। ଆଉ ସେଥିପାଇଁ ଆଜି ସେଲିବ୍ରେସନ୍ କରିବା ପାଇଁ ଝିଅର ସ୍କୁଲ ଖୋଲା ରହିଥିଲା। ଆଜିର ଏଇ ଲୁକ୍ଟି ଦେବା ଆଗରୁ ବହୁତ ଗୁଡ଼ାଏ ଲୁକ୍ ମୁଁ ତାଠି ଟ୍ରାଏ କରିସାରିଛି, ଆଉ ତାର ଫ୍ଲାଶବ୍ୟାକ୍ଟି ଆପଣମାନେ ଆଉ ଗୋଟେ ଭିଡ଼ିଓରେ ଦେଖିବେ। ଝିଅ ତ ଏବେ ମୋର ପୁରା କମ୍ପ୍ଲିଟଲି ରେଡ଼ି ହେଇସାରିଲାଣି। ଏବେ ମୁଁ ଚାଲିଲି ତା ପାଇଁ ଖାଇବା ବନେଇବାକୁ, ମାନେ କି ତାର ଟିଫିନ୍ ବନେଇବାକୁ। ଯେହେତୁ ଆଜି ସ୍କୁଲରେ ଗୋଟେ ଫଙ୍କସନ୍ ଥିଲା, ଆଉ ସେଥିପାଇଁ ତାଙ୍କ ସ୍କୁଲରୁ କୁହାଯାଇଥିଲା ଯେ ତାଙ୍କୁ ଖିଚୁଡ଼ି ଏବଂ ରାଜଗୀରା ଲड्डू ଦେବା ପାଇଁ। ଆଉ ଏପଟେ ଦେଖୁଛନ୍ତି ତ ମୋ ଝିଅ ପୁରା ଡ୍ୟାନ୍ସ କରି ପକେଇଲାଣି ସେ ଲେହେଙ୍ଗା ପିନ୍ଧିକି। ଆଉ ସେ ତ ବହୁତ ହି ଏକ୍ସାଇଟେଡ୍ ଥିଲା ଏସବୁ ପିନ୍ଧିକି। ଯେହେତୁ ଝିଅ ପାଇଁ ଖିଚୁଡ଼ି ବନେଇଛି, ଆଉ ଖିଚୁଡ଼ିଟା ବହୁତ ହି ଠିକ୍ ହେଇଯାଇଥିଲା, ସେଥିପାଇଁ ସେଥିରେ ଟିକେ ଗରମ ପାଣି କରିକି ମିଶାଇଦେଲି, ମାନେ କି ଯେମିତି ସିଏ ହିଁ ନିଜେ ଖାଇପାରିବ ସେସବୁ। ତା ସହିତ ମୁଁ ଏଇଟା ଦେଇଦେଇଥିଲି ରାଜଗୀରା ଲड्डू, ଯେଉଁଟା କି ରେଡିମେଡ୍ ଥିଲା, ମାର୍କେଟରୁ ମୁଁ ନେଇ ଆସିଥିଲି। ଏବେ ସେ ପୁରା କମ୍ପ୍ଲିଟଲି ରେଡ଼ି ସ୍କୁଲ ଯିବା ପାଇଁ। ଏଇ ସବୁ ସେଲିବ୍ରେସନ୍ ଦେଖି ଆପଣମାନଙ୍କୁ କ'ଣ ଲାଗୁଛି, ଆମର କେଉଁ ଜାଗାକୁ ପୋଷ୍ଟିଂ ହେଇଥିବ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣମାନେ ଆଉ ଗୋଟେ ଭ୍ଲଗ୍ରେ ଜାଣିବେ କେମିତି ତାଙ୍କ ସ୍କୁଲରେ ଆଷାଢ଼ ଏକାଦଶୀ ସେଲିବ୍ରେସନ୍ କଲେ। ସେ ପର୍ଯ୍ୟନ୍ତ ମୋ ଝିଅକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ, ଆଉ ମୋତେ ମଧ୍ୟ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ନମସ୍କାର।